हेलो डियर स्टूडेंट्स, वेलकम टू साइडिया। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟବସ୍ତୁକୁ। ଆମ ଦେଶ ଭାରତରେ ହେଉଥିବା ବିଭିନ୍ନ ପ୍ରକାର ଫସଲ ବିଷୟରେ ଜାଣିବା ସହ ଏହାର ଉତ୍ପାଦନ ଠାରୁ ଆରମ୍ଭ କରି ପରିଚାଳନା ଓ ସଂରକ୍ଷଣ ଯାଏ ପ୍ରତ୍ୟେକ ପ୍ରଣାଳୀକୁ ଭଲ ଭାବେ ଆଲୋଚନା କରିବା। ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ଫସଲ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଫସଲ ବିଭିନ୍ନ ପ୍ରକାରର ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଫସଲର ପ୍ରକାର ଭେଦ। ଭାରତରେ ଋତୁ ଅନୁଯାୟୀ ଦୁଇଟି ଉନ୍ନତ କିସମର ଫସଲ ଚାଷ କରାଯାଏ, ଯଥା ଖରିଫ ଫସଲ ଏବଂ ରବି ଫସଲ। ଖରିଫ ଫସଲ କ'ଣ? ନା, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଖରିଫ ଫସଲର ଉଦାହରଣ ଗୁଡ଼ିକ ହେଲା ମକା, ସୋୟାବିନ୍, ଧାନ, ଚିନାବାଦାମ, କପା ଆଦି। ରବି ଫସଲ କ'ଣ? ନା, ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ରବି ଫସଲର ଉଦାହରଣ ଗୁଡ଼ିକ ହେଲା ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଇତ୍ୟାଦି। ଏତଦ୍‌ବ୍ୟତୀତ ଭାରତରେ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ବର୍ତ୍ତମାନ ଦେଖିବା କୃଷି ପ୍ରଣାଳୀ। କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଉଛି। ବିଭିନ୍ନ କୃଷି ପ୍ରଣାଳୀ ଗୁଡ଼ିକ ହେଉଛି ମୂର୍ତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ଶସ୍ୟ ଉତ୍ପାଦନ ପୂର୍ବରୁ ମୂର୍ତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଏହି କାର୍ଯ୍ୟ କରିବା ପାଇଁ କୋଦାଳ, ଲଙ୍ଗଳ ଏବଂ କଲ୍ଟିଭେଟର ଆଦି ଆବଶ୍ୟକ ହୁଏ। ହଳ କରି ମୂର୍ତ୍ତିକା ପ୍ରସ୍ତୁତି କରିବା ଫଳରେ ଫସଲର ଚେର ମାଟିର ଭିତରକୁ ସହଜରେ ଗତି କରିପାରେ ଏବଂ ଚେରକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ ଏବଂ ହଳ କରିବା ଫଳରେ ହ୍ୟୁମସ୍ ମାଟିରେ ସବୁଆଡ଼େ ମିଶି ଯାଇଥାଏ, ଫଳରେ ଚେର ଶୋଷଣ କରି ବଢ଼ିପାରେ ଏବଂ ପୋଷକ ଖଣିଜ ପଦାର୍ଥ ଉଦ୍ଭିଦ ସହଜରେ ଗ୍ରହଣ କରିପାରେ। ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର ଏବଂ ସୁସ୍ଥ ଭଲ କିସମର ହୋଇଥିବା ଆବଶ୍ୟକ। ବିହନର ମନୋନୟନ କିପରି କରିବା? ବିହନକୁ ଏକ ପାତ୍ରରେ ନେଇ ସେଥିରେ ପାଣି ଢାଳିଲେ ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥିବାରୁ ହାଲୁକା ହୋଇଥାନ୍ତି, ତେଣୁ ସେମାନେ ପାଣିରେ ଭାସନ୍ତି। ଫଳରେ ନଷ୍ଟ ହୋଇଥିବା ବିହନ ଭଲ ବିହନ ଠାରୁ ଅଲଗା ହୋଇଯାଏ। ଏହି ପଦ୍ଧତିଟି ବିହନ ମନୋନୟନ ପାଇଁ ଏକ ସର୍ବୋତ୍କୃଷ୍ଟ ପଦ୍ଧତି। ଏହି ବିହନ ଗୁଡ଼ିକୁ ବିଭିନ୍ନ ପଦ୍ଧତିରେ ବୁଣାଯାଇପାରିବ, ଯଥା ପାରମ୍ପରିକ ପଦ୍ଧତି ଏବଂ ଆଧୁନିକ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଦ୍ୱାରା। ବର୍ତ୍ତମାନ ଦେଖିବା ପାରମ୍ପରିକ ପଦ୍ଧତି। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ଯାଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। କିନ୍ତୁ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଦ୍ୱାରା ଆଜିକାଲି ଟ୍ରାକ୍ଟରରେ ଖଞ୍ଜାଯାଇ ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହା ଫଳରେ ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ ଏବଂ ମଞ୍ଜି ଗୁଡ଼ିକ ମାଟି ଉପରେ ଘୋଡ଼ାଇ ହୋଇଯାଏ, ଫଳରେ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ।
ଏଥିରେ ସମୟ ଏବଂ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୁଏ। ବର୍ତ୍ତମାନ ପଢ଼ିବା ଖତ ଓ ସାର ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର କୁହାଯାଏ। ଆବଶ୍ୟକତାଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ତେଣୁ ସାର ଏବଂ ଖତ ବିଷୟରେ ଜାଣିବା। ପ୍ରଥମେ ଦେଖିବା ଖତ କ'ଣ। ଖତ ଏକ ଜୈବିକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ଖତ ସାଧାରଣତଃ ଜମିରେ ପ୍ରସ୍ତୁତ କରାଯାଏ। ଖତ ମୃତ୍ତିକାକୁ ହ୍ୟୁମସ୍ ପ୍ରଚୁର ପରିମାଣରେ ଯୋଗାଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଖତର ଉପକାରିତା ଗୁଡ଼ିକ ହେଲା ଏହା ମୃତ୍ତିକାର ଜଳ ଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ, ମୃତ୍ତିକା ଗଠନ ଉନ୍ନତ କରେ ବା ମୃତ୍ତିକାକୁ ଉର୍ବର କରାଏ। ତାପରେ ଦେଖିବା ରାସାୟନିକ ସାର। ରାସାୟନିକ ସାର ଏକ ଅଜୈବିକ ଲବଣ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ରାସାୟନିକ ସାରର ଉପକାରିତା। ଏହାର ପ୍ରୟୋଗରେ ଚାଷ ପ୍ରକ୍ରିୟା ବହୁତ ଜଲ୍ଦି ହୁଏ। ରାସାୟନିକ ସାରର ଅପକାରିତା। ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ ଫଳରେ ଜମିର ଉର୍ବରତା ନଷ୍ଟ ହୋଇଯାଏ। ମୃତ୍ତିକାରେ ଥିବା ଉପକାରୀ ଅଣୁଜୀବ ଏବଂ ଜିଆ ନଷ୍ଟ ହୋଇଯାଆନ୍ତି। ଜଳସେଚନ। ଫସଲ ବଢ଼ିବା ପାଇଁ ବହୁତ ଜଳ ଆବଶ୍ୟକ କରେ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଜଳସେଚନର ଉତ୍ସ ଗୁଡ଼ିକ ହେଲା କୂଅ, ନଳକୂଅ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ୍ସ। ଜଳସେଚନର ବିଭିନ୍ନ ପଦ୍ଧତି ଅଛି, ଯଥା ପାରମ୍ପରିକ ପଦ୍ଧତି ଏବଂ ଆଧୁନିକ ପଦ୍ଧତି। ପାରମ୍ପରିକ ପଦ୍ଧତି କ'ଣ? ନା ପୁରାତନ ପଦ୍ଧତିରେ କୂଅ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା କମ୍ ଖର୍ଚ୍ଚରେ। ପାରମ୍ପରିକ ଜଳସେଚନ ପଦ୍ଧତି ଗୁଡ଼ିକ ହେଲା ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟତଃ ଏହି ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ବର୍ତ୍ତମାନ ଦେଖିବା ସ୍ପ୍ରିଙ୍କଲର ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣୟମାନ ନୋଡଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣୟମାନ ନୋଡାଲ ଦ୍ୱାରା ବର୍ଷା ହେଲା ଭଳି ଛିଞ୍ଚାଡ଼ି ହୋଇପଡ଼େ। ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ, ତେଣୁ ଏହାକୁ ବୁନ୍ଦା ପଦ୍ଧତି କୁହାଯାଏ। ଏହି ପଦ୍ଧତିରେ ଜଳ ସିଧା ଗଛ ମୂଳରେ ଯାଇ ପଡ଼େ, ଫଳରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଅଞ୍ଚଳରେ ଏହି ପଦ୍ଧତି ବହୁତ ଉପାଦେୟ। ଜଳସେଚନର ଗୁରୁତ୍ୱ ଗୁଡ଼ିକ ହେଲା ଉଦ୍ଭିଦରେ 90% ଜଳ ଥାଏ। ମଞ୍ଜିରୁ ଗଜା ହେବା ପାଇଁ ଜଳ ଆବଶ୍ୟକ କରେ। ଫସଲ ବଢ଼ିବା ପାଇଁ ଜଳ ଆବଶ୍ୟକ କରେ। ଫସଲର ବିକାଶ ଯଥା ଫୁଲ ଧରିବା, ଫଳ ଧରିବା ଆଦି ପାଇଁ ଜଳ ଆବଶ୍ୟକ କରେ। ତେଣୁ ଜଳସେଚନ ନିତାନ୍ତ ଆବଶ୍ୟକ। ତୃଣକ ଦମନ। ଜମିର ଫସଲ ସହିତ ଅନ୍ୟ କେତେକ ଅନାବନା ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏହି ଗଛଗୁଡ଼ିକୁ ଦମନ କରିବାକୁ ତୃଣକ ଦମନ କୁହାଯାଏ। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାନ୍ତି, ଯେପରିକି ମଞ୍ଜି ବୁଣିବା ପୂର୍ବରୁ ଫଳ କରିବା ଦ୍ୱାରା ଏବଂ ଫୁଲ ଫଳ ମଞ୍ଜି ଧରିବା ପୂର୍ବରୁ ହାତରେ ଓପାଡ଼ି ଦମନ କରେ।
ରାସାୟନିକ ପଦାର୍ଥ ପ୍ରୟୋଗ କରି ତୃଣକୁ ଦମନ କରେ। ଉଦାହରଣ ସ୍ୱରୂପ 2,4-D ତୃଣକୁମାରୀକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ କରିବା ଫଳରେ ତୃଣକୁ ଦମନ ହୋଇଥାଏ। ଅମଳ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ଫସଲ ଉପୁଡ଼ା ଯନ୍ତ୍ର ବା ଫସଲ କଡ଼ା ମେସିନ୍ ଦ୍ୱାରା ମୂଳଠାରୁ 3-4 ସେମି ଉପରକୁ କଟାଯାଇଥାଏ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। କମ୍ବାଇନ୍ ମେସିନ୍ ସାହାଯ୍ୟରେ ଆଜିକାଲି ଉଭୟ ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ସଂରକ୍ଷଣ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବମାନଙ୍କ ଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଏବଂ ଅଙ୍କୁରଣ କ୍ଷମତା ହରାଏ। ତେଣୁ ସଂରକ୍ଷଣ ପୂର୍ବରୁ ଖାଦ୍ୟକୁ ଖରାରେ ଶୁଖାଯାଏ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଖାଦ୍ୟକୁ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଆଜିକାଲି ଗୋଲାକାର ଉଚ୍ଚା କୋଠାଘର ବା ସିଲୋସ୍ ଏବଂ ଶସ୍ୟ ଭଣ୍ଡାର ବା ଗ୍ରାନାରିଜ୍ର ବ୍ୟବହାର କରାଯାଉଛି। ନେକ୍ସଟ ଦେଖିବା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ଆମେ ଖାଉଥିବା କେତେକ ଖାଦ୍ୟ କେବଳ ଉଦ୍ଭିଦ ଠାରୁ ମିଳୁନଥାଏ, ପ୍ରାଣୀମାନଙ୍କ ଠାରୁ ମଧ୍ୟ ମିଳିଥାଏ। ତେଣୁ ଫସଲ ଚାଷ ଭଳି ପଶୁପାଳନ ମଧ୍ୟ କରିବା ନିତାନ୍ତ ଆବଶ୍ୟକ। ବିଷୟଟି ଏଇଠି ଶେଷ ହୋଇଯାଇଛି। ଭିଡ଼ିଓରୁ ହେଲ୍ପ ମିଳିଥିଲେ ନିହାତି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ଡାଉଟ୍ସ କିମ୍ବା ମତାମତକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।